ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁରଭି ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସୁରଭିକୁ। ଆଜି ମୁଁ ପୁଣି ଆପଣଙ୍କ ପାଇଁ ନୂଆ ନୂଆ ଟିପ୍ସ ଆଣିଦେଇଛି, ଯେଉଁଟା ଆପଣଙ୍କ ଡେଲି ରୁଟିନରେ ଆପଣଙ୍କୁ ହେଲ୍ପ କରିବ। ଆଶା କରେ ଆପଣମାନେ ଏଇ ଟିପ୍ସ ଗୁଡ଼ିକ ନିଶ୍ଚିନ୍ତ ଆପ୍ଲାଏ କରିବେ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଆମର ଫାର୍ଷ୍ଟ ଟିପ୍ସଟା ହେଉଛି ହନି ଉପରେ। ହନିକି ଯେତେବେଳେ ଆମେ ଚାମଚରେ ଢାଳୁ, ସେ ସବୁବେଳେ ଲାଗିଯାଇଥାଏ, ଛାଡ଼େନି ଜମାରୁ। ତ ତା ପାଇଁ ମୁଁ ବଢ଼ିଆ ଟିପ୍ସଟା ଆପଣମାନଙ୍କୁ କହୁଛି। ଆପଣମାନେ କ'ଣ କରିବେ? ଗୋଟେ ତେଲ ଗିନାରେ ଆଣିବେ, ସେଥିରେ ଚାମଚକୁ ଭଲ କି ବୁଡ଼େଇ ଦେବେ। ତାପରେ ଆପଣମାନେ ମହୁକୁ ବାହାର କରିବେ। ବାହାର କରିସାରିଲା ପରେ ଆପଣ ଗୋଟେ ଜାଗାରେ ଦେଖିବେ, ଢାଳିବେ, ଦେଖିବେ ମହୁଟା ସାଙ୍ଗେ ସାଙ୍ଗେ ଛାଡ଼ିଯିବ ଆଉ ଜମା ବି ଚାମଚରେ ଲାଗିବନି। ଏ ଟ୍ରିକ୍ଟା ଆପ୍ଲାଏ କରନ୍ତୁ, ଦେଖିବେ ନିଶ୍ଚୟ ଆପଣଙ୍କ କାମରେ ଦେବ। ଆମର ସେକେଣ୍ଡ ଟିପ୍ସଟା ହେଉଛି ଚାବି ଯେଉଁ ଅଛି ଆମର ଖୋଲା ଚାବି। ଆମର ଯେତେବେଳେ ଚାବିରେ ରିଙ୍ଗ ନଥାଏ, ହଜିଯାଏ ଆମ ଚାବିଟା। ତ ତା ପାଇଁ ମୁଁ ଆପଣଙ୍କ ପାଇଁ ବଢ଼ିଆ ଟ୍ରିକ୍ଟେ ଆଣିଛି। ତ ଚାଲନ୍ତୁ ଦେଖିବା, ଚାବି ଗୁଡ଼ିକ ଆମର ଯଦି ଚାବି ରିଙ୍ଗ ନଥିବ, ତ ଆମେ କେମିତି ତାକୁ ଆପ୍ଲାଏ କରିବା, ରଖିବା କେମିତି? ତ ଦେଖନ୍ତୁ, ଗୋଟେ ସେଫ୍ଟି ପିନ୍ଟେ ନେବେ। ସେଫ୍ଟି ପିନ୍ରେ ସବୁ ଗୁଡ଼ିକ ଚାବି ଗୁଡ଼ିକ ଆପଣ ସେଥିରେ ଗୁନ୍ଥିକି ରଖିଦେବେ। ତାପରେ ଦେଖିବେ, ଆପଣ ଚାବି ବି ହଜିବନି, ଆପଣ ସବୁ ଏକାଠି ହେଇକି ଆରାମସେ ରହିଯିବ। ତ ଏ ଟ୍ରିକ୍ଟା ନିଶ୍ଚିନ୍ତ ଆପ୍ଲାଏ କରିବେ ଚାବି ରିଙ୍ଗ ନଥିଲେ। ଆମର ଥାର୍ଡ଼ ଟିପ୍ସଟା ହେଉଛି ଆମର ସେଇ ଚାବି ରିଙ୍ଗ ଉପରେ, ଚାବି ପେନ୍ଥା ଉପରେ। ଯେତେବେଳେ ଆମେ ବୁଲିବାକୁ ବାହାରକୁ ଯାଉ, ତ ଚାବି ଆମେ କ'ଣ କରୁ? ତରତର ହେଇକି ଭେନିଟିରେ ରଖିଦେଉ। ଭେନିଟିରେ ତ ଆମର ବହୁତ ପ୍ରକାର ଜିନିଷ ରୁହେ, ପର୍ସନାଲ ଜିନିଷ ସବୁ ରହିଥାଏ। ତ ଆମେ ଯେତେବେଳେ ଘରକୁ ଆସୁ, ସାଙ୍ଗେ ସାଙ୍ଗେ ମାନେ ତରତର ହେଇକିନି ସବୁ ବାହାର କରିଦେଉ। ତ ମାନେ ସାଙ୍ଗେ ସାଙ୍ଗେ ଚାବି ଆମକୁ ମିଳେନି। ତ ତା ପାଇଁ ମୁଁ ବଢ଼ିଆ ଟ୍ରିକ୍ଟେ ଆଣିଛି। ଆପଣ ଘରେ ଆସୁ ଆସୁ ଆରାମସେ ଚାବିଟା ପାଇପାରିବେ ଓ ତାଲା ବି ଆରାମସେ ଖୋଲିପାରିବେ। ତା ପାଇଁ ବଢ଼ିଆ ଟ୍ରିକ୍ଟେ ଦେଖନ୍ତୁ। ଆପଣ କ'ଣ କରିବେ? ସେଫ୍ଟି ପିନ୍ ନେଇଯିବେ, ଚାବି ରିଙ୍ଗରେ ଆପଣ ସେଇଟା ଲଗେଇକିନି ଆମର ଯେଉଁ ଭେନିଟିର ଭିତରେ ଛୋଟିଆ ଅଛି ଚେନ୍ଟେ, ସେ ଚେନ୍ର ମାନେ ତାର ଯେଉଁ ଅଛି ଆମର ଲକ୍ଟେ ଗୋଟେ ଅଛି, ସେ ଲକ୍ ସାଙ୍ଗରେ ଆପଣମାନେ ତାକୁ ଜଏଣ୍ଟ କରିଦେବେ ସେଫ୍ଟି ପିନ୍କୁ। ଆଉ ଦେଖିବେ, ଆପଣମାନେ ଯେତେବେଳେ ଘରକୁ ଆସିବେ, ଆରାମସେ ମାନେ ଚାବିକୁ ପାଇପାରିବେ, କିଛି ଆପଣଙ୍କୁ ପ୍ରୋବ୍ଲେମ୍ ହେବନି। ତ ଏଇ ଟ୍ରିକ୍ସଟା ଆପଣଙ୍କୁ ନିଶ୍ଚିନ୍ତ ହେଲ୍ପ କରିବ, ତ ନିଶ୍ଚୟ ଟ୍ରାଏ କରିବେ। ଆମର ଫୋର୍ଥ ଟିପ୍ସଟା ହେଉଛି ଚେନ୍ ଉପରେ। ସେଟା ସୁନା ହଉ କି ଇମିଟେସନ୍ ହଉ, ଆମର ଯେଉଁ ଲକ୍ଟା ଥାଏ, ସେଇଟା ବାର ବାର ଖୋଲିଯାଏ ଟାଇମ୍ ପଡ଼ିଲେ। ତ ସେଇଟା ଆମେ ସେଫ୍ଟିରେ କେମିତି ତାକୁ ରଖିପାରିବା? ମାନେ ହଜିଯିବାର ବି ଭୟ ଥାଏ ନା। ତ ସେଥିପାଇଁ ଆମେ କେମିତି ଲକ୍ଟାକୁ ମାନେ ସେଫ୍ଟିରେ ରଖିବା, ଚାଲନ୍ତୁ ଦେଖିବା। ଆମେ କ'ଣ କରିବା? ସେଲୋଟେପ୍ ତ ସମସ୍ତଙ୍କ ଘରେ ଥିବ। ତ ସେଲୋଟେପ୍ରୁ ଜଷ୍ଟ ଟିକେ କାଟିକି ଆଣିକି ଆମେ ସେ ଲକ୍ରେ ଗୁଡ଼େଇ ଦେବା। ଗୁଡ଼େଇ ଦେବା ଫଳରେ ସେଇଟା ପୁରା ମାନେ ଲକ୍ ଆରାମସେ, କିଛି ପ୍ରୋବ୍ଲେମ୍ ନଥିବ, ଚିନ୍ତା ନଥିବ, ଆରାମସେ ଆପଣ ପିନ୍ଧିକି ଆରାମସେ ବୁଲି ପାରିବେ। ଆମର ଫିଫ୍ଥ ଟିପ୍ସଟା ହେଉଛି ସୁଜ୍ ଉପରେ। ଆପଣ ସମସ୍ତଙ୍କ ଘରେ ଛୁଆଙ୍କର ସୁଜ୍ ହଉ, ବଡ଼ମାନଙ୍କ ସୁଜ୍ ସବୁ ରହିଥାଏ। ଆମର ସୁଜ୍ ପଲିସ୍ ଯଦି ନଥିବ, ତ ଆମେ କ'ଣ କରିବା? ତା ପାଇଁ ଗୋଟେ ବଢ଼ିଆ ଟ୍ରିକ୍ସଟେ ଦେଖନ୍ତୁ। ଆପଣଙ୍କ ଘରେ ତ ଭେସଲିନ୍ ନିହାତି, ଏବେ ଶୀତ ଦିନ ଅଛି ମାନେ ନିହାତି ରହିଥିବ। ତ ସେଇ ଭେସଲିନ୍ରୁ ଜଷ୍ଟ ଟିକେ ନେଇକି ସୁଜ୍ ମାନଙ୍କରେ ଟିକେ ଟିକେ ଲଗେଇଦେବେ। ଲଗେଇ ସାରିଲା ପରେ ଆପଣମାନେ କ'ଣ କରିବେ? ପେପର୍ ହଉ କି କପଡ଼ା ହଉ, କପଡ଼ାରେ କଲେ ଭଲ ହେବ, ଭଲକି ତାକୁ ପଲିସ୍ କରିଦେବେ। ଦେଖିବେ, ଆପଣ ପଲିସ୍ ନଥିଲେ ବି ଆପଣଙ୍କ ସୁଜ୍ର କେତେ ସୁନ୍ଦର ଚମକିବ। ଆଶା କରେ ଆପଣମାନଙ୍କୁ ଏଇ ଟିପ୍ସଟା ନିଶ୍ଚିତ ଭାବରେ ଭଲ ଲାଗିଥିବ। ଆମ ଲାଷ୍ଟ ଟିପ୍ସଟା ହେଉଛି ଡିଓ ଉପରେ। ଆମର ଯେତେବେଳେ ମଶା କାମୁଡ଼େ, ତ ସେଇଟା ଫୁଲିଯାଏ, ସେଇଟା କୁଣ୍ଡେଇବା ବନ୍ଦ ହେଇନଥାଏ। ତ ଆପଣ ଯେଉଁଠି ବି କୁଣ୍ଡେଇ ହେଇଥିବ, ଆପଣ କ'ଣ କରିବେ? ଡିଓ ତ ସମସ୍ତଙ୍କ ଘରେ ରହୁଛି। ତ କ'ଣ କରିବେ? ସେଇଠି ଟିକେ ସ୍ପ୍ରେ ମାରିଦେବେ। ଦେଖିବେ, ଆପଣ ସାଙ୍ଗେ ସାଙ୍ଗେ ଆପଣଙ୍କ କୁଣ୍ଡେଇବା ଯେଉଁଟା ହେଉଥିବ, କୁଣ୍ଡେଇବା ସବୁ ବନ୍ଦ ହେଇଯିବ ଆଉ ଜମା ବି ସେଇଠି କିଛି ଫଳିବନି ବି ଆଉ କମିଯିବ ସାଙ୍ଗେ ସାଙ୍ଗେ। ତ ନିଶ୍ଚିନ୍ତ ଭାବରେ ଏଇ ଟିପ୍ଟା ଆପ୍ଲାଏ କରନ୍ତୁ। I Hope ଆପଣମାନଙ୍କୁ ସବୁ ଟିପ୍ସ ଗୁଡ଼ିକ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତ ନିଶ୍ଚିନ୍ତ ଭାବରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଚ୍ୟାନେଲ ଯିଏ ନୂଆ ଅଛନ୍ତି, ତ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟା କ୍ଲିକ୍ କରିଦେବେ, ଯାହାଫଳରେ ଭିଡ଼ିଓ ଆପଣଙ୍କ ପାଖରେ ଶୀଘ୍ର ଶୀଘ୍ର ସବୁ ପହଞ୍ଚିଯିବ। ଭିଡ଼ିଓଟିକୁ ମୁଁ ଏତିକିରେ ଏଣ୍ଡ କରୁଛି। Bye bye friends.